হাই করছে তো এটা হচ্ছে গেট এটি ভিতরে আছে ভিতরে দেবেনি ଯିବାକୁ ଦେବେନି ଭିତରକୁ হ্যালো হাই নমস্কার ওয়েলকম ব্যাক মাই চ্যানেল তো ଆପଣମାନେ କେମିତି ଅଛନ୍ତି ଆଶା କରୁଛୁ ଭଲରେ ଥିବେ ତ ଆକ୍ଚୁଆଲି ଏବେ ଆମେ ବୁଲିବାକୁ ଯାଉଛୁ ଆଉ କୁଆଡ଼େ ବୁଲିଛୁ ଆଉ ଜାଣିନୁ ଆମେ କୁଆଡ଼େ ବୁଲି ଯାଉଛୁ ଜାଣିନୁ ତ ସାଙ୍ଗମାନେ କହୁଛନ୍ତି ବୁଲିଯିବା କହୁଛନ୍ତି ତେଣୁକି ଆମେ ବୁଲି ଯାଉଛୁ ତ ମୁଁ ଭାବିଲି ଟିକେ ଭିଡ଼ିଓ ଟିକେ କରିଦେବି ଆଉ ବୁଲିଯିବା ପରେ ଭିଡ଼ିଓ ଟିକେ କରିଦେବି ଆଉ ତ ମୁଁ ଆଉ ଆପଣମାନଙ୍କୁ କ'ଣ ଦେଖେଇବି ଏମିତି ତ ରାସ୍ତାରେ ଯାଉଛୁ ଆମେ କ'ଣ ପାଣି ଅଛି କ'ଣ ଖାଇପାରିବେ ତ ଆମେ ଯୁଆଡ଼େ ଯିବୁ ସିଆଡ଼େ ଦେଖେଇବି ଆପଣମାନଙ୍କୁ ଭାଇନା ଟିକେ ହାଇ କରିଦିଅ ବେକମ୍ରେ ହବ ନାହିଁ ଏମିତି କରି ନାଇଁ ଏମିତି କରିକି ବେକମ୍ରେ ହବ ନାହିଁ ନାଇଁ ସପ୍ ମାରିକି ହବ ସପ୍ ମାରିଦେବା ନହେଲେ ଆଉ ନା କ'ଣ କହୁଛ ତ ମୁଁ କହିଲି ଭାଇ କୁଆଡ଼େ ବୁଲି ଯିବା କହିଲି କହୁଛନ୍ତି ରାସ୍ତା ଯୁଆଡ଼େ ଯାଉଛି ସିଆଡ଼େ ଯିବା କହୁଛନ୍ତି ଆଉ କ'ଣ କରିବ ନାଇଁ କି ସାଙ୍ଗମାନଙ୍କ ସହ ଯୁଆଡ଼େ ଯିବା କହିବେ ସିଆଡ଼େ ତ ଯିବାକୁ ପଡ଼ିବ ନା ନାଇଁ କି 35 କିଲୋମିଟର 35 କିଲୋମିଟର ଆଉ बोलवा आयु आज गाड़ी साउंड आउट गाड़ी साउंड आउट तो मैं भीतर को जीवा ना यार जीवा के रे तो ଭିତରକୁ ଯିବାକୁ ଦେବେ ନାହିଁ କ'ଣ କରିବା ବହୁତ ଭଲ ଅଛି ଭିତରେ ଦେଖିବାକୁ ବି ବହୁତ ଭଲ ଅଛି ମୁଁ ଗେଟ୍କୁ ଦେଖାଇ ଦେଉଛି ଦେଖନ୍ତୁ ଏଇଟା ହେଉଛି ଗେଟ୍ ଏଠି ଭିତରେ ଅଛି ଭିତରେ ଦେବେନି ଯିବାକୁ ଦେବେନି ଭିତରକୁ ଦେବେନି ଏଠି ମା ମାରିଆଙ୍କର ମୂର୍ତ୍ତି ରଖିଛନ୍ତି ଆଉ ଏଠି ଉପରେ ବି ମୂର୍ତ୍ତି ଅଛି କେତେ ସୁନ୍ଦର ଭଲ ଫିଟିଂରେ କାଚରେ ଦେଖ କାଚ ଫିଟିଂ କରାଯାଇଛି ଆଉ ଏପଟେ କ'ଣ ରଖୁଛନ୍ତି ଦେଖିବା ଦେଖନ୍ତୁ ଏଠି କେତେ ସୁନ୍ଦର ମୂର୍ତ୍ତି ରଖିଛନ୍ତି ବହୁତ ବଡ଼ଟା ସାଙ୍ଗମାନେ ବହୁତ ବଡ଼ଟା ଆଉ ବହୁତ ଭଲ ଅଛି କେତେ ବଡ଼ ସିଆଡ଼ୁ ଲାଗିଛି ଯେ ଇଆଡ଼େ ପର୍ଯ୍ୟନ୍ତ ଇଆଡ଼େ କରାହେଇଛି ଦେଖନ୍ତୁ ଏଠି ପାଣି ଅଛି କେତେ ସୁନ୍ଦର ପାଣି ଅଛି ଦେଖ କେତେ ଭଲରେ ପାଣି ରଖିଛନ୍ତି ମସ୍ତ ଲାଗୁଛି ଦେଖନ୍ତୁ ଏଠି ଜେସୁସ୍ର କାଚ ଫିଟିଂ କରିକି ରଖିଛନ୍ତି ଆଉ ଏଠି ଉପରେ ବି ଗୋଟେ ସୁନ୍ଦର କରିକି ସୁନ୍ଦର ମୂର୍ତ୍ତି କରିକି ରଖିଛନ୍ତି ମୁଁ ଦେଖୁଛି ଆପଣମାନଙ୍କୁ ଦେଖନ୍ତୁ ଗୋଟେ ମୂର୍ତ୍ତି ରଖିଛନ୍ତି ସୁନ୍ଦର କରିକି ରଖିଛନ୍ତି ଏପଟେ ଆଉ ଦେଖନ୍ତୁ ଦେଖେଇ ଦେଉଛି ଏପଟେ ଏଇଟା ସମାଧି ଯାକ ରଖିଛନ୍ତି ଦେଖନ୍ତୁ କେତେ ଭଲ ସୁନ୍ଦର କରିକି ସମାଜ ଯାକ ରଖିଛନ୍ତି এটা হচ্ছে চর্চ হাউসটা দেখুন
କେତେ ସୁନ୍ଦର ଜାଗା ଅଛି। ଏଠି ଯୀଶୁ ବାବାଙ୍କୁ ରଖିଛନ୍ତି। ଯୀଶୁ ବାବାଙ୍କୁ ରଖିଛନ୍ତି। ଏଠି ବସିକି କିଛି ପ୍ରାର୍ଥନା କରୁଛନ୍ତି। ସମସ୍ତେ ପ୍ରାର୍ଥନା କରୁଛନ୍ତି। ପଟେ ବି କେତେ ଭଲ ସୁନ୍ଦର ଅଛି ଦେଖନ୍ତୁ।